ରାଣୀହାଟରୁ ଜୋପ୍ରା ପରେ ଏବେ ରାଣୀହାଟରୁ ମାତୃଭବନ ରହିଥିବା ତାଳଦଣ୍ଡା କେନାଲର ରାସ୍ତାର ହେବ ସମ୍ପ୍ରସାରଣ। ଏସ୍ସିବିକୁ ସଂଯୋଗ କରୁଥିବା ଏହି ରାସ୍ତାକୁ କରାଯିବ ପ୍ରଶସ୍ତ, ଯାହାଫଳରେ ଓଏମ୍ପିରୁ ସିଧା ମେଡିକାଲ ଯାଇପାରିବେ ରୋଗୀ। ଆଜି ଜିଲ୍ଲାପାଳ ଏଠାରେ ପହଞ୍ଚି ରାସ୍ତାର ସ୍ଥିତି ପରଖିଛନ୍ତି। ଉଚ୍ଛେଦ ସମୟରେ ପ୍ରାୟ 400 ଘର ଭଙ୍ଗାଯିବ ବୋଲି ପ୍ରାଥମିକ ସର୍ଭେରୁ ଜଣାପଡ଼ିଛି। ତେବେ ଘର ହରାଉଥିବା ଲୋକମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତାଳଦଣ୍ଡା କେନାଲ ସାଇଡ଼ରେ ଯେଉଁ ରୋଡ଼ ଅଛି ତାର ସମ୍ପ୍ରସାରଣ ଆମର ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ହେବା ପାଇଁ ଯୋଜନା କରାଯାଇଛି, ଏବଂ ସେଥିପାଇଁ ଆମେ ଆଜି ଅନୁଧ୍ୟାନ କରୁଛୁ ଯେ ସର୍ଭେ କାମ ଆମର ଆରମ୍ଭ କରାଯାଇଥିଲା ସିଏମ୍ସି ଆଉ ଜିଲ୍ଲା ପ୍ରଶାସନକୁ ନେଇକି। ଏବେ ତ ସର୍ଭେ ଷ୍ଟେଜଟା ଚାଲିଛି, ସର୍ଭେଟା ଆଉ ଗୋଟେ ଦୁଇ ଦିନରେ ସରିଯିବ, ତାପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲଟା ପଠାଇକି ଆଜ୍ ସୁନ୍ ଆଜ୍ ପସିବଲ ଆମେ ଷ୍ଟାର୍ଟ କରିବୁ। ପ୍ରଥମ ପର୍ଯ୍ୟାୟରେ ରାଣୀହାଟରୁ ଜୋପ୍ରା ରାସ୍ତା ସମ୍ପ୍ରସାରଣ କରାଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ଦ୍ଧାରିତ ରାସ୍ତା ସମ୍ପ୍ରସାରଣ ହେଲେ ଅନେକ ଲୋକ ସାହାଯ୍ୟ ପାଇବେ ବୋଲି ଆଶା କରାଯାଉଛି। ତେଣୁ ସରକାରଙ୍କର ଏହି ଯୋଜନାକୁ ସମସ୍ତେ ସ୍ୱାଗତ କରିଛନ୍ତି। ମାତ୍ର ବିସ୍ଥାପିତ ହେବାକୁ ଥିବା ଘରଗୁଡ଼ିକୁ ସଠିକ୍ ସର୍ଭେ କରି ଥଇଥାନ ଓ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ରାଣୀହାଟ କେନାଲ କୂଳରେ ଶହ ଶହ ବର୍ଷ ଧରି ରହିଆସୁଥିବା ଲୋକେ। ଆମେ ଏଠି 100 ବର୍ଷ ହେଲା ରହିଲୁଣି, ଆଜିକାଲି ନୁହେଁ, ଆମର ଏଠି 3-4 ଜେନେରେସନ ଗଲାଣି। ଯଦି ଆପଣ 100 ମାନେ ଥଇଥାନର ବ୍ୟବସ୍ଥା କରୁଛନ୍ତି, କିଛି ନହେଲେ ନିୟରେଷ୍ଟ କେଉଁଠି ଆମକୁ ଦେବେ ନା? ଆଉ ଆମେ ଯେତେବେଳେ ମାନେ ଛୋଟବେଳୁ ଏଠି ଚଳୁଛୁ, ଯେତେବେଳେ ଆମକୁ ନେଇକି ଆପଣ ପକାଇଦେବେ 30 କିଲୋମିଟର ଦୂରରେ କି 50 କିଲୋମିଟର ଦୂରରେ, ଆମେ କ'ଣ କରିବୁ? ଆମର ଧନ୍ଦାମୂଳକ ଜିନିଷ ଏଠି ରହୁଛି। ରାଣୀହାଟ କେନାଲ ନିକଟରୁ ଛତ୍ର ବଜାର ଦେଇ ମାତୃଭବନ ଯାଉଥିବା ଏହି ରାସ୍ତା କାମ ପାଇଁ ସର୍ଭେ କାମ ସରିବା ପରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।